ହାଏ ଭିଉଅର୍ସ, ମୁଁ ସ୍ୱପ୍ନା। ମୋ ଚ୍ୟାନେଲ ଫୁଡ୍ ବ୍ୟାଙ୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କଞ୍ଚା କଦଳୀର ଏକଦମ ନୂଆ ଆଇଟମ, ଯୋଉଟା କି ବହୁତ ଡିଫରେଣ୍ଟ। ଆପଣମାନେ କଞ୍ଚା କଦଳୀର ଡାଲମା ଖାଇଥିବେ, ସନ୍ତୁଳା ଖାଇଥିବେ, ତାୱା ଭଜା ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ପୁରା ଏକଦମ ହଟକେ ଆଇଟମ ନେଇକି ଆସିଛି। ଚାଲନ୍ତୁ ଦେଖିନେବା ରେସିପି। ଏଥିପାଇଁ ମୁଁ ନେଇଛି ଦୁଇଟି ଫ୍ରେଶ କଞ୍ଚା କଦଳୀ, ଗୋଟେ ବାଉଲ ନେଇଛି ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା, ଦୁଇଟି ଶୁଖିଲା ଲଙ୍କା, 3 ଚାମଚ ସୋରିଷ ବଟା, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହଳଦୀ ପାଉଡର, ଲୁଣ, 1.5 ଚାମଚ ବିରି ଡାଲି, 1.5 ଚାମଚ ବୁଟ ଡାଲି, 2 ଚାମଚ ତେନ୍ତୁଳି ରସ। ପ୍ରଥମେ ଆମେ କଦଳୀର ଚୋପାକୁ ଭଲ ଭାବେ ସଫା କରିନେବା, ଯେମିତିକି ଟିକେ ବି ଗ୍ରୀନ୍ ରହିବନି, କାହିଁକି ନା ଗ୍ରୀନ୍ ରହିଗଲେ କଷା ଲାଗିବ। ଚୋପା ଛଡ଼େଇ ସାରିଲା ପରେ ତାକୁ ଆମେ ଏଭଳି ଭାବେ କାଟିକି ଅଳ୍ପ ପାଣି ଦେଇକି ପ୍ରେସରରେ ବଏଲ କରିଦେବା। ମିଡ଼ିୟମ ଫ୍ଲେମ୍ରେ ତିନିରୁ ଚାରୋଟି ସିଟି ଦେଇ ତାକୁ ବର୍ତ୍ତମାନ ବଏଲ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ବଏଲ ହେଇଯାଇଛି। ତାକୁ ଆମେ ଭଲ ଭାବେ ସ୍ମାସ୍ କରିଦେବା। ଦେଖନ୍ତୁ, ମୁଁ ତାକୁ କେମିତି ସ୍ମାସ୍ କରି ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କରେଇ ବସେଇଦେବା। ସେଥିରେ 2ରୁ 3 ଚାମଚ ତେଲ ପକେଇଦେବା। ତେଲ ଗରମ ହେଇଯାଇଛି। ମୁଁ ସେଥିରେ ଏବେ ହାଫ୍ ଚାମଚ ସୋରିଷ ପକେଇଦେଲି, ହାଫ୍ ଚାମଚ ଜିରା ପକେଇଦେଲି, 1.5 ଚାମଚ ବୁଟ ଡାଲି ପକେଇଦେଲି, ପୁଣି 1.5 ଚାମଚ ବିରି ଡାଲି ପକେଇଦେଲି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଏକା ସାଙ୍ଗେ ପକେଇ ହାଲକା ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ପକେଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ପକେଇଦବା, ଟିକେ ମିକ୍ସ କରିଦବା। ବର୍ତ୍ତମାନ ସେଥିରେ ପକେଇବା ବଟା ହୋଇଥିବା ସୋରିଷ 3 ଚାମଚ, ତେନ୍ତୁଳି ରସକୁ ବି ପକେଇଦବା। ଦେଖନ୍ତୁ, କେତେ ବଢିଆ ବାସ୍ନା ବାହାରୁଛି। ତାକୁ ଭଲ ଭାବେ ମିକ୍ସ କରିଦବା। ଏମିତି ହିଁ କିଛି ସମୟ ମିକ୍ସ କରିବା, ବେଶୀ ସମୟ ପୋଡ଼ିବେନି। ବର୍ତ୍ତମାନ ସେଥିରେ ସ୍ମାସ୍ କରିଥିବା କଦଳୀକୁ ପକେଇ ନବା। କଦଳୀକୁ ଫୁଟଣ ସାଙ୍ଗେ ଭଲ ଭାବେ ମିକ୍ସ କରିଦବା। ଦେଖନ୍ତୁ, ଏମିତି ହିଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ ମିକ୍ସ କରିବେ। ଦେଖନ୍ତୁ, ରେଡି ହେଇଗଲା ଆମର କଞ୍ଚା କଦଳୀର ଭର୍ତ୍ତା। ଏମିତି ନୂଆ ନୂଆ ରେସିପି ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।